ଓ ହୁଁ ଚିନୁ ଆଜି ଆଣିଛି କଲଜା କରାଟ କଣ କରିବା କହ ତରକାରୀ କରିବା ନା କଷା କରିବା? ନା ଡାଲି ଟିକେ କରିଦେ ଆଉ କଲଜିଆ କରାଟା କଷା କରିଦେ ବଢିଆ। ଓକେ। ମୋ ନାଗରିକ ସିଧାଙ୍ଗିରିଲ ତୁ ଟିକେ ରହିଯା ଏବେ କି ତୋରଲ ମନର ଧଙ୍ଗରା ମୁଁ ଥରେ କହିଯା ଆଲ ମୋ ନାଗରିକ ସିଧାଙ୍ଗିରିଲ ତୁ ଟିକେ ରହିଯା ଏବେ କି ତୋରଲ ମନର ଧଙ୍ଗରା ମୁଁ ଥରେ କହିଯା ଆରେ ମୋର ଫୁଲ ରସିଆ ମତେ ମୋର ବକସିଆ ରାଜା ରାଜା ତ କାଇ ମୁଁ ଖାଉଛି ଲଟୁଣି ତୁ ନାଲି ପାନ ମୁଁ ତୋର କେମିତି ହେଇଛି?